ଆଜିର ଏ ରେସିପି ବହୁତ ଟେଷ୍ଟି ହେବାକୁ ଯାଉଛି, କାରଣ ଏଥିରେ ଅଣ୍ଡା ସହିତ ଭରପୁର ମାତ୍ରାରେ ପରିବା ଅଛି। ତେବେ ଡେରି କରିବାନି, ଆମର ଏ ସୁନ୍ଦର ରେସିପି ଷ୍ଟାର୍ଟ କରିବା। ଆପଣ ଏଟା ଖାଲିରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ରେସିପି ଲାଗି ପ୍ରଥମେ ଏଠି ମୁଁ ଆଳୁ ଗୋଟେକୁ ସିଝେଇ ନେଇଥିଲି ଅଣ୍ଡା ସହିତ ମିଶାଇକି ଏକା ସାଙ୍ଗରେ। ତ ଆଳୁ ଗୋଟାକୁ ପ୍ରଥମେ ଏମିତି ଚକଟି ନେବା। ତେବେ ଆଳୁଟା ଭଲ ଭାବରେ ଟିକେ ଚକଟି ନେବେ, କାରଣ ଯଦି ଚିଲି ବନେଇବେ ତ ଭଲସେ ଚକଟି ନେଲେ ତା'ର ଟେଷ୍ଟ ଏବଂ ତାକୁ ଖାଇଲା ବେଳେ ମଜା ଲାଗିବ। ତେବେ ଆଳୁଟା ଭଲ ଭାବରେ ଟିକେ ଚକଟି ଦେଇ ସାରିଲା ପରେ ଯେଉଁ ଅଣ୍ଡାକୁ ସିଝେଇକି ରଖିଛି ତାକୁ ମଧ୍ୟ ଚୋପାଟା ଛଡ଼େଇ ଦେଇଥିଲି। ତ ତାକୁ ବର୍ତ୍ତମାନ ଆଣିକି ଆମେ ଦୁଇ ଦୁଇ ଫାଳ ମଝିରୁ କରିକି କାଢ଼ିକି ମାନେ କାଟିକି ନେଇ ଆସିବା। ତ କେଶରଟାକୁ ଆମେ ଏଠି ପକାଇବାନି, କେଶରଟାକୁ ବାହାର କରିଦେବା। ଆପଣମାନେ ଖାଇଦେବେ ଖାଲି ପାଟିରେ, ଯଦି ଛୁଆ ଅଛନ୍ତି ଛୁଆଙ୍କୁ ମଧ୍ୟ ଦେଇଦେବେ। ତେବେ ଅଣ୍ଡା ତିନିଟା ଯାକ କାଟି ସାରିଲା ପରେ ତାକୁ ଯେମିତି ଆସୁଛି ମାର୍କେଟରେ ଆମର ଭେଜିଟେବୁଲ୍ ଚପର୍, ତ ସେ ଚପର୍ ମଧ୍ୟ ତାକୁ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଚପ୍ କରିକି ନେଇ ଆସିବି। ତେବେ ଚପର୍ ନଥିଲେ ଆପଣମାନେ ହାତରେ ମଧ୍ୟ କାଟି ଦେଇପାରିବେ ବହୁତ ଭଲ ଭାବରେ ଛୋଟ ଛୋଟ କରିକି। ତ ତାକୁ ସବୁ ଭଲ ଭାବରେ ଚପ୍ କରିସାରିଲା ପରେ ସେସବୁକୁ ବାହାର କରିକି ସେଇ ଯେଉଁ ବାଉଲରେ ରଖିଛନ୍ତି ସବୁ ଆଳୁ ଚକଟିକି ସେଇଥିରେ ସେଟାକୁ ପକାଇ ନେବା। ତେବେ ଆପଣ ଚାହିଁଲେ କେବଳ ଅଣ୍ଡା ଏବଂ ଆଳୁକୁ ଏମିତି ମଧ୍ୟ କରିକି ତାକୁ ଚିଲି ବନେଇ ପାରିବେ। ତ ମୁଁ ଟିକେ ଆଉ ଟିକେ ତାକୁ ହେଲ୍ଦି ବନେଇଲେ କିଛି ପରିବା ପକାଇଥିଲି। ତ ପରିବା ଭାବରେ କ୍ୟାପ୍ସିକମ୍, ଗାଜର, ପିଆଜ, ରସୁଣ ଏବଂ ଅଦା ଏସବୁକୁ ମଧ୍ୟ ସେଇ ଆମର ଭେଜିଟେବୁଲ୍ ଚପର୍ ମଧ୍ୟରେ ଦେଇଦେଇକି ତାକୁ ମଧ୍ୟ ସେମିତି ଯେମିତି ଅଣ୍ଡାକୁ ଚପ୍ କଲେ ତାକୁ ମଧ୍ୟ ସେମିତି ଚପ୍ କରିନେବା। ତେବେ ମାତ୍ର 100 ଟଙ୍କାରେ ଏଇ ଚପର୍ଟା ବହୁତ ସାହାଯ୍ୟ କରୁଛି। ତାକୁ ଟିକେ ଭଲସେ ଚପ୍ କରିନେବା, ଯେତେ ଭଲସେ କରିବା ସେତେ ବଢ଼ିଆ ଚିଲି ବନିବ। ତ ଦେଖନ୍ତୁ ଚପ୍ ହେଇଗଲା। ଏବେ ତାକୁ ମଧ୍ୟ ବାହାର କରିକି ସେଇ ଅଣ୍ଡା ଏବଂ ଆଳୁ ଯେଉଁ ରଖିଛନ୍ତି କାଢ଼ିକି ବା ଚପ୍ କରିକି ତାକୁ ସେଇଥିରେ ପକାଇଦେବା। ତାକୁ ସବୁ ସେଥିରେ ପକାଇ ସାରିଲା ପରେ ଏବେ ମୁଁ ସେଥିରେ ଦେଇଦେବି ଗୋଟିଏ ଅଣ୍ଡାକୁ, ମାନେ ଏଇଟା କଞ୍ଚା ଅଣ୍ଡାଟା ଅଛି ତ ଅଣ୍ଡାକୁ ଫଟେଇକି ସେଥିରେ ପକାଇଦେଲି। ଏବଂ ତା ସହିତ ଏଠି ମୁଁ ପକାଇବି ଗୋଟେ ତାଟିଆ କର୍ଣ୍ଣଫ୍ଲାୱାର, ଗୋଟେ ତାଟିଆ ମାନେ ମଇଦା, ଯଦି ନାହିଁ ବେସନ। ତ ମୋ ପାଖରେ ମଇଦା ନଥିଲା, ମୁଁ ବେସନ ପକାଇଦେଲି। ତ ବେସନ ପକାଇ ସାରିଲା ପରେ ଏବେ ହାଫ୍ ଚାମଚ ଦେଖନ୍ତୁ ଦେଇଦେଲି ସୋୟା ସସ୍, ଗୋଟେ ଚାମଚ ଦେଇଦେବି ଟମାଟୋ ସସ୍, ତା ସହିତ ଗୋଟେ ଚାମଚ ଭିନେଗାର ଏବଂ ଆମର ଯେତିକି ବି ଅଣ୍ଡା, ଆଳୁ, ପରିବାପତ୍ର ଯାହା ବି ପକାଇଥିବେ ସେସବୁକୁ ମାନେ ତା'ର ଟେଷ୍ଟ ହିସାବରେ ଲୁଣ ଏଠି ଦେଇଦେବା ଏବଂ ତା ସହିତ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ପକାଇଦେବେ। ଆପଣ ଯଦି ଚାହିଁବେ ଧଣିଆ ପତ୍ର ମଧ୍ୟ ପକାଇ ପାରିବେ। ତ ମୁଁ ଧଣିଆ ପତ୍ରଟି ପକାଇଲିନି, କିନ୍ତୁ ଏଗୁଡ଼ା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଭାବିଲି ଏମିତି ଛାଣିଲେ ଧଣିଆ ପତ୍ରଟା ପକାଇବିନି, ଭଲ ଲାଗିବନି ବୋଲି ପକାଇଲିନି। ତ ତାକୁ ସବୁ ଏବେ ବିନା ପାଣିରେ ହିଁ ଗୋଳେଇବେ, ଯେହେତୁ ଅଣ୍ଡାଟା ପଡ଼ିଛି ତା ସହିତ ପରିବାରେ ମଧ୍ୟ ପାଣିର ମାତ୍ରାଟା ଅଛି। ତାକୁ ଟିକେ ଭଲରେ ମିଶାଇ ମାଶେଇକି ଏମିତି ଗୋଳେଇ ନେବା, ଆଉ ପାଣିର ଆବଶ୍ୟକ ନାହିଁ। ଲାଷ୍ଟକୁ ଦେଖିକି କେତେ ଭଲ ଭାବରେ ବିନା ପାଣିରେ ଗୋଳା ହେଇଯିବ। ଦେଖନ୍ତୁ ବିନା ପାଣିରେ ଗୋଳେଇଲି ତ ଯେତିକି ଆମର ଆବଶ୍ୟକ ଟେକ୍ସଚର୍ଟା ସେମିତି ହେଇଯାଇଛି, ପୁରା ଛାଣିବା ପାଇଁ ପରଫେକ୍ଟ ହେଇଛି। ତ ତାକୁ ଭଲ ଭାବରେ ମିଶାଇକି ଗୋଳେଇ ସାରିଲା ପରେ ଏବେ ଆମେ ଯେଉଁ ଏକ ଛାଣିବା ଲାଗି ତ ତେଲଟା ମୁଁ ପୂର୍ବରୁ ବସାଇ ନେଇଥିଲି, କିନ୍ତୁ ପ୍ରଥମେ ତାକୁ ଟିକେ ଭଲସେ ଗୋଳେଇ ଦେବେ। ତେବେ ତେଲ ଗରମ ହେଇସାରିଛି, ସେଥିରେ ଏବେ ଛୋଟ ଛୋଟ ଯେମିତି ପାଇଁ ପକୁଡ଼ି ବନାନ୍ତି ତ ତାକୁ ସେମିତି ଛୋଟ ଛୋଟ କରିକି ଛାଣି ଦେବା, କିନ୍ତୁ ବେଶୀ ଦେବାନି। ତେଲର ଯେତିକି ଆମର ଅଛି ମାନେ କ୍ୱାଣ୍ଟିଟି ତେଲ ଯେତିକି ଅଛି ସେଇ ହିସାବରେ ଆମେ ପକୁଡ଼ି ଗୁଡ଼ାକ ଦେବା। ତ ବେଶୀ ଦେଇଦେଲେ କିଏ କାହା ଦେହରେ ଲାଗିଯିବ, ତ ଟିକେ ମାନେ ଭଲ ହେବନି ଛାଣିବା ଲାଗି, ତ ଦେଖି ଚାହିଁକି ଦେବେ। ତ ତାକୁ ଏପଟ ସେପଟ କରିକି ବର୍ତ୍ତମାନ ଯେମିତି ପକୁଡ଼ି ହେଉ ବରା ହେଉ ଛାଣନ୍ତି ସେଇଭଳି ଭାବରେ ତାକୁ ଛାଣିକି ନେଇ ଆସିବା। ତେବେ ଆପଣ ଯଦି ଚାହିଁବେ ଖାଲି ଏମିତି ଛାଣିକି ମଧ୍ୟ ଖାଇବେ, ବଢ଼ିଆ ଲାଗିବ ଖାଇବାକୁ। ଆମେ ତ ଛାଣିଲୁ ଯେତିକି ଅଧା ଖାଇ ଦେଇଥିଲୁ, ଆଉ ଅଧାରେ ମୁଁ ଚିଲି ବନେଇଥିଲି। ତ ତାକୁ ସବୁ ଟିକେ ଭଲସେ ଏମିତି କଲର୍ଟା ଟିକେ ଭଲ ମାନେ ଡିପ୍ ବ୍ରାଉନ୍ କଲର୍ ହେଉ କି ରେଡ଼୍ କଲର୍ ହେଉ ହେଲା ପରେ ହିଁ ତାକୁ ବାହାର କରିବେ। ତେବେ ତେଲ ଟିକେ ଭଲ ଛାଣିକି ସେସବୁ ନେଇ ଆସିବି। ତେବେ ଆଉ ଆମ ଯେଉଁ ବଳକା ଗୋଳା ମାନେ ଅଣ୍ଡା ଏବଂ ଆଳୁରେ ଅଛି ସେସବୁକୁ ମଧ୍ୟ ବନେଇ ସାରିଲା ପରେ ଯେଉଁ ବଳକା ତେଲ ବଳି ପଡ଼ିବ, ସବୁ ତେଲ ତ ଚିଲି ବନେଇବାର ନା, ତ ବାକି ତେଲ କାଢ଼ି ଦେଇକି ଯେତିକି ତେଲ ଆବଶ୍ୟକ ସେତିକି ତେଲ ରଖିଲି ଏବଂ ସେଥିରେ ଦେଇଦେଲି ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା, ଏସବୁକୁ ଟିକେ ଏପଟ ସେପଟ କରିନେବି। ତାପରେ କାଟିକି ରଖିଛି ମୋର ଯାହାକି ପିଆଜ ଏବଂ କ୍ୟାପ୍ସିକମ୍, ତାକୁ ପକାଇ ନେବା। ତେବେ ପିଆଜ ଏବଂ କ୍ୟାପ୍ସିକମ୍ର ସାଇଜ୍ଟା ଆପଣ ସେତିକି ବଡ଼ କରିବେ ଯେତିକି ବଡ଼ ବଡ଼ ଆପଣଙ୍କର ପକୁଡ଼ି ଯେଉଁ ବନେଇଥିବେ ଅଣ୍ଡା ଏବଂ ଆଳୁ ଇତ୍ୟାଦିର, ସେତିକି ବଡ଼ ପିଆଜ ଏବଂ କ୍ୟାପ୍ସିକମ୍ର ସାଇଜ୍ଟା ରଖିବେ। ତ ଆପଣଙ୍କ ଚିଲିର ଲୁକ୍ଟା ସୁନ୍ଦର ଆସିବ। ତ ତାକୁ ସବୁ ଭାଜି ସାରିକି ଏସବୁ ପରିବା ମଧ୍ୟ ପକାଇକି, ଯଦି ଟେଷ୍ଟ ହିସାବରେ ଲୁଣ ଯଦି ପକାଇ ଦେଇକି ତାକୁ ଭାଜି ନେବା 70% ଯାଏ। ତେବେ କଞ୍ଚା କଞ୍ଚା ଟିକେ ରହିଲେ ପିଆଜ ଏବଂ କ୍ୟାପ୍ସିକମ୍ ଭଲ ଲାଗେ ଚିଲିରେ। ତ ତା'ର ସେ 70% ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ଆମର ଯାହା ସସେସ୍ର ଆବଶ୍ୟକ ଅଛି, ସେମିତି ମାନେ ସେଇଗୁଡ଼ିକ, ଯେମିତିକି ସୋୟା ସସ୍, ଚିଲି ସସ୍ ଇତ୍ୟାଦି। ତେବେ ଏଇଟା ଚିଲି ଏବଂ ଟମାଟୋ ମିକ୍ସ ସସ୍ଟା, ତାକୁ ଟିକେ ରାଗ ମଧ୍ୟ ଆସିବ, ବଢ଼ିଆ ଲାଗିବ ଖାଇବାକୁ ରାଗ ରାଗ ଆସିଲେ। ତ ସେସବୁ ପକାଇକି ତାକୁ ଟିକେ ଗୋଳେଇ ନେଲି ଏବଂ ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଲୁକ୍ଟା ସୁନ୍ଦର ଆଣିବା ପାଇଁ। ଏବଂ ତାକୁ ମିଶି ସାରିଲା ପରେ ବାକି ଯାହା ସବୁ ରଖିଛନ୍ତି, ମାନେ ଛାଣିକି ରଖିଛନ୍ତି ପକୁଡ଼ି ଟାଇପ୍ର, ତାକୁ ପକାଇଦେବେ। ତେବେ ବାକି ତକ ତ ଆମେ ଖାଇଥିଲୁ, ଅଳ୍ପ ଥିଲା, ତ ସେ ଅଳ୍ପରେ ହିଁ ଚିଲି ବନେଇବି। ତ ସେତକ ପକାଇଦେଲି ସେଥିରେ ଏବଂ ଏବେ ତାକୁ ମିଶାଇକି ଟିକେ ଭଲ ଭାବରେ ଗୋଳେଇ ନେବି। ତେବେ ସେପଟେ ମଧ୍ୟ ମୁଁ ସାଇଡ଼୍ରେ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ପାଣିକି ଗୋଳେଇକି ଆଗରୁ ରଖିଦେଇଛି। କିନ୍ତୁ ପ୍ରଥମେ ଆମେ ଏଇଟା ଗୋଟେ ଭଲ ଭାବରେ ଗୋଳେଇ ନେବା, ତାପରେ କର୍ଣ୍ଣଫ୍ଲାୱାର ଏବଂ ପାଣି ଯେଉଁ ଗୋଳେଇକି ରଖିଛନ୍ତି ସେଇଟାକୁ ସେଥିରେ ପକାଇବା। ତା ଦ୍ୱାରା ଆମକୁ ଜଣାପଡ଼ିବ ଯେ ଆମର ଯେଉଁ ପକୁଡ଼ି ବା ଯେଉଁ ଛାଣିକି ପକାଇଲେ, ଯେଉଁଟାକି ଆମର ବରା ଭଳି ଜଣାପଡ଼ିବ ଯେ କେତିକି ଆମର କର୍ଣ୍ଣଫ୍ଲାୱାର ଏବଂ ପାଣି ଯେଉଁ ମିଶାଏ ତା'ର କ୍ୱାଣ୍ଟିଟି କେତିକି ଦରକାର ପଡ଼ିବ ଆମର ଜଣାପଡ଼ିବ। ଯଦି ଆଗୁଆ ଢାଳିଦେବା ନା, ତ ଟିକେ ଏପଟ ସେପଟ ଲାଗିବ। ତ ମୁଁ ସେକୁ ପୁରା ଯେମିତି ତା'ର ମାତ୍ରାଟା ପୁରା ଠିକ୍ ରହିବ, ସେଇ ଲାଗି ମୁଁ ଆଗେ ବରା ପକାଇଲି, ପଛରେ ତାର ଯେଉଁ କର୍ଣ୍ଣଫ୍ଲାୱାର ଏବଂ ପାଣିର ମିକ୍ସଟା ପକାଇଲି। ତାକୁ ମୋର ଶୁଖା ଶୁଖା କରିବା ପ୍ଲାନିଂରେ ଥିଲା, ତ ପୁରା ଶୁଖା ଶୁଖା କରିଲି, ଯେମିତି ଖାଲି ମଧ୍ୟ ଖାଇହେବ, ଚାହିଁଲେ ରୁଟିରେ ମଧ୍ୟ ଖାଇହେବ। ଯଦି ହାଲକା ଗ୍ରେଭି ସହିତ ଖାଇବାକୁ ଚାହିଁବେ, ତେବେ ଅଧିକା ମାନେ କର୍ଣ୍ଣଫ୍ଲାୱାର ଏବଂ ପାଣି ମିଶିଥିବା ଯେଉଁ ବ୍ୟାଟର ଟାଇପ୍ର ବନାଏ, ସେଇଟା ବେଶୀ କରି ଦେଇଦେବା। ତେବେ ସେସବୁ ପକାଇକି ଭଲ ଭାବରେ ଗୋଳେଇ ଦେଲି ଏବଂ ଆମର ଚିଲି ରେସିପି ରେଡ଼ି ହେଇଗଲା। ତାକୁ ଟିକେ ଭଲ ଭାବରେ ଗୋଳାଳି କରିକି ନେଇ ଆସିଲୁ ଖାଇବା ଲାଗି। ତେବେ ଆପଣ ଖାଲି ଖାଇପାରିବେ, ଯାହା ମାନେ ଯେମିତି ବି ହେଉ, କିମ୍ବା ରୁଟିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ସନ୍ଧ୍ୟାବେଳରେ ମଧ୍ୟ ସ୍ନାକ୍ସ ବା ଯେଉଁ ଟିଫିନ୍ଟା ସେମିତି ଆଇଟମ୍ କରି ମଧ୍ୟ ଖାଇପାରିବେ। ତେବେ ଆଶା କରୁଛି ଆପଣଙ୍କୁ ମୋର ଏଇ ଯେଉଁ ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ରହୁଛି, ଯଦି ବଞ୍ଚିକି ରହିଲି, ଭଲ ରହିଲି, ତାହେଲେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଦେଖାହେବ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ରେସିପି କରିକି ଖାଉଥାନ୍ତୁ।